କାଇଁ କେଉଁଠି ବଡ଼ ବଡ଼ ହେଇଛି ଆମର କେଉଁଠି ଦେଖ କେତେ ବଡ଼ ବଡ଼ ଯାଇଛି। କାଇଁ ଏଇ ଆମ୍ବ ଗା? ଆମର ଏଇଟା ବଡ଼ ବଡ଼ ବହୁତ ବଡ଼ ବଡ଼ ହେଇଛି ଆମ୍ବ ଗା। ଏଇଠି ବହୁତ ବଡ଼ ବଡ଼ ଆମ୍ବ ଗା ହେଇଛି। ସେଦିନ ବାପା ଆମ୍ବ ଗୁଡ଼ା ତୋଳିକି କାର୍ବେଟରେ ଦେଇଥିଲେ, ଏତେ ପାଚି ମାନେ ପାଚି ହେଇଥିଲା ଯେ ଆମ୍ବଟା, କିନ୍ତୁ ଖଟା ବହୁତ ଲାଗିଲା। ଆଜି ତ ପୁଣି କ'ଣ କହୁଛନ୍ତି, ଏତେ ଦିନ ଆମ୍ବ ହେଲାଣି ପାଚୁନି କିଛି ନାହିଁ, ଏତେ ବଡ଼ ବଡ଼ ହେଇଛି ସାଇଜ୍ ଗୁଡ଼ା। ଏବେ ତ କ'ଣ କହୁଛନ୍ତି ପାଚିଯିବ ବୋଲି, କାର୍ବେଟ ଦେଇ ପାଚେଇବେ ବୋଲି କହୁଛନ୍। ଦେଖାଯାଉ ଏଥର ମିଠା ଲାଗୁଛି କି କ'ଣ। ଆଉ ଗୋଟେ ଗଛକୁ ଯିବା, ଏଠି ବି ଆମ୍ବ ଧରିଛି, କିନ୍ତୁ ୟା ସାଇଜ୍ଟା ବହୁତ ଛୋଟ ନୁହେଁ କି? ଏରା ଆମ୍ବ ସାଇଜ୍ଟା ଛୋଟ, କିନ୍ତୁ ପେନ୍ଥା ପେନ୍ଥା ଆମ୍ବ ହେଇଛି। ଆମ୍ବ ସବୁ ପେନ୍ଥା ପେନ୍ଥା ହେଇଛି, ବହୁତ ଜାଗାରେ ଆମ୍ବ ହେଇଛି, ସେଇଠି ବି କେତେ ଆମ୍ବ ହେଇଛି, ବାପରେ ଦେଖାଯାଉନି ଠିକ୍ସେ। ଆରେ ଏଠି ବି ହେଇଛି, ଏଠି ବି ହେଇଛି, ସବୁଆଡ଼େ ଆମ୍ବ ହେଇଛି। ଏଇ ଆମ୍ବଟା କିନ୍ତୁ ଅଜା ଯେ କରିଥିଲେ ଇଏ କାର୍ବେଟ ଦେଇକି ସେଦିନ ପଚେଇଥିଲେ, ଏଇଟା ଏଇଟା କିନ୍ତୁ ମିଠା ଲାଗିଲା ଏ ଆମ୍ବଟା, କିନ୍ତୁ ସେଇ ବଡ଼ ଆମ୍ବଟା ଯେଉଁଟା ସେଇଟା ମିଠା ଲାଗିଲାନି। ଆଜି ତ ତୋଳା ହେବ, ତୋଳିକି କାର୍ବେଟ ଦିଆହେବ, ଦେଖାଯାଉ ଆମ୍ବଟା ଖଟା ଲାଗୁଛି ନା ମିଠା ଲାଗୁଛି, ଦେଖାଯାଉ କ'ଣ ହେଉଛି। ଏଇଠି ବହୁତ ଗୁଡ଼ା ଆମ୍ବ ହେଇଛି, ଦେଖ ସାଇଜ୍ଟା ବଡ଼, ଗୋଟେରେ ଗୋଟେ ହେଇଛି, କିନ୍ତୁ ସେଥିରେ ପେନ୍ଥା ପେନ୍ଥା ପୁରା ହେଇଛି। କେଉଁ ଗଛଟାରେ? ହଁ ସେ ଆରଟା ତ, ଆରଟା ଛୋଟଟା ହେଇଛି। ଧରିବି ମା ଏଠି ଆମ୍ବ ତୋଳିକି କେତେବେଳେ ସେ ଆଚାର କରିସାରିଲାଣି ମା। ଏଇଟା ଇଏ ମିଠା ଆଚାର ନା ରାଗ? ଏଇଟା ରାଗ ଆଚାରଟା ଭଲ ଲାଗିବ ତାହେଲେ। ମୁଁ ମିଠା ଆଚାର ଖାଇତେ ପସନ୍ଦ କରେନି, ମୋତେ ରାଗଟା ଭଲ ଲାଗେ। ମୋ ମା ଆମ୍ବ ତୋଳିକି କେତେବେଳେ ଆଚାର କରିସାରିଲାଣି, ମୁଁ ବି ଜାଣିନଥିଲି। କାହିଁକି ମୋତେ ତ ଆଚାର କାହିଁ ଦିଅନି, ଆଚାର ତେଲ ହେଇନି କି ଆଚାରଟା? ଏଇଟା ହେଇନି ସେଇ ଲାଗି ଆଉ। ହଉ ଖାଇବା ମୁଡ଼ିରେ ଆଉ।